ବାହାନଗା ବ୍ଲକ କଂଗ୍ରେସ କମିଟିର ଏକ କର୍ମୀ ସମ୍ମିଳନୀ ଗୋପାଳପୁର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବାହାନଗା ବ୍ଲକର 24 ଗଣ୍ଟି ପଞ୍ଚାୟତର ଛାମୁଆ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତ୍ରୀ ବାସନ୍ତୀ ସାମଲଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ବ୍ଲକ କଂଗ୍ରେସ କମିଟି ସଭାପତି ମଧୁସୂଦନ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି, ପିସିସି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଏଆଇଡବ୍ଲ୍ୟୁସି ଜିଲ୍ଲା ସଭାପତି ବିକାଶ ଦାସ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ସେଠି, ମଧୁମିତା ସେଠି, ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ, ଶ୍ରୀକାନ୍ତ ଜେନା, ରାଜେନ୍ଦ୍ର ମହାନ୍ତି, ପ୍ରଦୀପ ବେହେରା, ନିଶାକର ମହାଳିକ, ଅଜୟ ଦ୍ୱିବେଦୀ ପ୍ରମୁଖ ଏଥିରେ ଯୋଗଦେଇ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଗୁରୁତ୍ୱ ଦେଇ ସାଂଗଠନିକ କାର୍ଯ୍ୟକୁ ଆଗେଇ ନେବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଦୀର୍ଘ ଦଶନ୍ଧି ଧରି ଏମିତି କୌଣସି ରାଜନୈତିକ ଦଳ ନାହିଁ ଯାହାର ଅସ୍ତିତ୍ୱ ଦୀର୍ଘ 136 ବର୍ଷ ହେଲାଣି ବଞ୍ଚେଇକି ରଖିଛି। ପ୍ରତ୍ୟେକ କାଶ୍ମୀର ପାଖରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକଟା ଗାଁରେ ଗୋଟେ ନା ଗୋଟେ କଂଗ୍ରେସ ଲୋକ ମିଳିଯିବ। ଏଭଳି ଭାବେ ଦଳ ଭାରତବର୍ଷରେ କଣ ସାରା ବିଶ୍ୱରେ ନାହିଁ। ଯେଉଁମାନେ ଆଜି ବିଶ୍ୱର ସର୍ବବୃହତ ଦଳ ବୋଲି ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ କଂଗ୍ରେସ ଦଳର କାଶ୍ମୀର ଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ଗୋଟେ ନା ଗୋଟେ ସିପାହୀ ବାହାରିବ। ସେ କଂଗ୍ରେସ ଦଳର ସିପାହୀ 136 ବର୍ଷ ଧରି ଯିଏ କଂଗ୍ରେସ ଦଳର ପତାକାକୁ ଉଡେଇକି ରଖିଛି। ତେଣୁ ବହୁତ ଲୋକ ଯିବେ, ବହୁତ ଲୋକ ଆସିବେ, ସେ ବାବଦରେ ଆମେ ଆଲୋଚନା ନ କରି ଯେଉଁମାନେ ଆପଣମାନେ ସବୁ ପ୍ରକାର ଧକ୍କା, ମୁଁ ଯୋଉକୁ ଧକ୍କା କହିବି, କାର୍ତ୍ତିକ ମହାପାତ୍ରଙ୍କ ଠୁ ବଡ ଧକ୍କା ଆପଣମାନଙ୍କ ପାଇଁ କିଛି ନଥିଲା। ସେ ଧକ୍କାକୁ ଯେତେବେଳେ ଆପଣମାନେ ସମ୍ଭାଳି ନେଇଛନ୍ତି, ଏଇ ଛୋଟ ଛୋଟ ଧକ୍କା ଆପଣମାନଙ୍କର କୌଣସି କ୍ଷତି କରିପାରିବ ନାହିଁ, ମୁଁ ଏଥିରେ ଦୃଢ ନିଶ୍ଚିତ। ଆମେ ଦୁର୍ବଳ ହେଇଛେ ସାରା ଭାରତବର୍ଷରେ କଂଗ୍ରେସ ଦଳ, ଇଲେକ୍ଟୋରାଲ ପଲିଟିକ୍ସରେ ଦୁର୍ବଳ ହେଇଛେ, ସଂଖ୍ୟାରେ ଦୁର୍ବଳ ହେଇଛେ, ନିର୍ବାଚନ ସଂଖ୍ୟାରେ ଦୁର୍ବଳ ହେଇଛେ, ବିଚାରଧାରାରେ କଂଗ୍ରେସ ଦଳ ଦୁର୍ବଳ ହେଇନି। ବିଶେଷକରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ନେତାମାନେ କହିଥିଲେ। ଆଉ ତାକୁ ସହଯୋଗ କରୁଥିବା, ୱାର୍ଡ ପରେ ୱାର୍ଡ ଲଗାଉଥିବା, ତମର ଶୋଇ ରହିଥିବା ନବୀନ ପଟ୍ଟନାୟକ କହୁଛନ୍ତି ମୁଁ କିଛି ଜାଣିନି, କିନ୍ତୁ ଆପଣଙ୍କୁ ସବୁବେଳେ ପଚାରୁଛନ୍ତି ବିଭିନ୍ନ ଯୋଜନା ମାନ କଲି, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ସ୍ମାର୍ଟ କାର୍ଡ ଠୁ ଆରମ୍ଭ କରି କାଳିଆ ଯୋଜନା, କୋଉ ବଳିଆ ଯୋଜନା, କଣ କଣ ଯୋଜନା ବନେଇଲା, କିନ୍ତୁ ସବୁଦିନ ନ୍ୟୁଜରେ ଆସୁଛି ନା ସେ ସ୍ମାର୍ଟ କାର୍ଡର କିଛି ଅବସ୍ଥା ଭଲ ନାହିଁ। ଲୋକ ଯାଉଛନ୍ତି ନିଜେ ନିଜେ ପେ କରିକି ହସ୍ପିଟାଲରେ ଆସୁଛନ୍ତି, କିନ୍ତୁ ସେ ସ୍ମାର୍ଟ କାର୍ଡର ୟୁଜଟା କେମିତି ହଉଛି? ହସ୍ପିଟାଲ ଗୁଡାକରେ ମିଛ ବିଲ୍ କରିକି ପଇସା ନଉଛନ୍ତି, କିଛି ସେମାନଙ୍କୁ ଦଉଛନ୍ତି, କିଛି ନିଜ ପକେଟରେ ରଖୁଛନ୍ତି। ଏଇଆ ହଉଛି ଯୋଜନା ମାନଙ୍କର ନୀତି ନିୟମ।